ନମସ୍କାର ସାଙ୍ଗମାନେ, ଆଜି ଆମେ ପଢ଼ିବା ଉପେନ୍ଦ୍ର ବଜ୍ରା ଛନ୍ଦ। ଉପେନ୍ଦ୍ର ବଜ୍ରାର ଛନ୍ଦର ଲକ୍ଷଣ ହେଉଛି କ'ଣ ନା ଉପେନ୍ଦ୍ର ବଜ୍ରା ଯତଜାସ୍ତ ଯତଜାସ୍ତ ଗୌ। କ'ଣ କହିଛି ନା ଉପେନ୍ଦ୍ର ବଜ୍ରା ଯତଜାସ୍ତ ତୋ ଗୌ। ତ ଆମେ ଗଣଟା ଚିହ୍ନିବା ମେନ୍ ହେଉଛି ଇମ୍ପୋର୍ଟାଣ୍ଟ। ଅସ୍ମିନ୍ ଛନ୍ଦସି ଚତ୍ୱାର ପାଦ ଭବନ୍ତି, ପ୍ରତିପାଦର ଏକାଦଶ ବର୍ଣ୍ଣ ଭବନ୍ତି। ଠିକ୍ ଅଛି, 11ଟା ବର୍ଣ୍ଣ ରହିବ। ଅତ୍ର ସର୍ବମୋଟ 11 ଗୁଣ 4 44ଟା ବର୍ଣ୍ଣ ରହିଥାନ୍ତି। ଅକ୍ଷର ବ୍ୟବସ୍ଥା କ'ଣ? ଅକ୍ଷର ବ୍ୟବସ୍ଥା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ଜଗଣ, ତଗଣ, ଜଗଣ ଆଉ ଗୁରୁଦ୍ୱୟମ। ଜାଣିବା କେମିତି? ଏଇଠୁ ଦେଖିବା। ଯତଜାସ୍ତ ଜଗଣ ତଗଣ, ହଁ ଯତଜାସ୍ତ, ସରି ଯତଜାସ୍ତ ମତଲବ ବର୍ଗେ ଜଗତରୁ ବର୍ଗେଜ ହେଲା କ'ଣ ଜଗଣ, ତାପରେ ହେଲା କିଏ ତଗଣ, ତାପରେ ହେଲା ଜଗଣ। ଠିକ୍ ହେଲା, ତାପରେ ଜ ତ ଜ ଗଲା ଯତ ଜ, ତାପରେ ତତ ଗୌ। ଗୌ ହେଉଛି ମନେ ରଖିବେ ଗୁରୁବର୍ଣ୍ଣ, ଦୁଇ ଗୁରୁବର୍ଣ୍ଣ। ଆଉ ତ ତৌ ଏଟାକୁ ଆମେ ମାନେ ଏ ଦୁଇଟାକୁ ଆମେ ନେବାନି, ଖାଲି ଯତ ଜ ଏତିକି ମନେ ରଖିବ। ମନେ ରଖିବା ପାଇଁ ଏଇଟା ଗୋଟେ ସୂତ୍ର ଲକ୍ଷଣଟା ରଖାଯାଇଛି, ଯତ ଜ ସ୍ତ ତৌ ଗୌ। ଯେ ଆମେ କହିବା ସ୍ତ ହେଲାନି କିନ୍ତୁ ତୋ ଗୁଣ ସେମିତି ନାହିଁ, ଜ ତ ଜ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଯ ତ ଜ ଆଉ ଗୋ। ଠିକ୍ ଅଛି, ଏଇ ଗୁଣ ଚିହ୍ନିଲେ ଆମେ ଜାଣିପାରିବା। ତାପରେ ଅକ୍ଷର ବ୍ୟବସ୍ଥା ହଁ କହିଦେନି, ଜଗଣ, ହଁ ଜଗଣ ତଗଣ, ଜଗଣ ଆଉ ଗୁରୁଦେବ। ତ୍ୱମେବ ମାତା, ହଁ ଉଦାହରଣ କଣ? ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ତ୍ୱମେବର ନାକି ଦେଖିବ ଇଏ ହେଉଛି ଲଘୁବର୍ଣ୍ଣ I, ଗୁରୁବର୍ଣ୍ଣ ଏ ଏକାର ଅଛି, ତାପରେ ବୋ ଅଛି, ତାପରେ ମାତାର ଆକାର ଅଛି ଏସ୍ ଏସ୍, ଚ ହେଉଛି ଲଘୁ। ତାପରେ ପିତା ସେମିତି ହର୍ଷଇ ଅଛି, ଦେଖିବେ ଯେଉଁ ମାନେ ଆମର ଲଘୁବର୍ଣ୍ଣ ଆକାର ଅଛି ଏସ୍ ଅଛି ହେଲା। ତାପରେ ତୋ ତୋ ଅଛି, ଏ ହେଉଛି ଆମର ଲଘୁ, ଏ I ହେଉଛି ଏସ୍ ଏସ୍, ଏମିତି ହେଇଛି। ଏମିତି ଦେଖିବେ। ଆଉ ସଂଯୁକ୍ତ ସବୁବେଳେ ମନେ ରଖିବ, ସଂଯୁକ୍ତ ବର୍ଣ୍ଣର ପୂର୍ବଟାକୁ ସିଏ ଗୁରୁ କରିଥାଏ, ମତଲବ ଏସ୍ କରିଥାଏ। ଦେଖିବା କେମିତି ଗୋଟେ ମୁଁ ଦେଖିବା। ହଁ ଏଠି ବନ୍ଧୁଶ୍ଚକୁ ଦେଖନ୍ତୁ, ବନ୍ଧୁଶ୍ଚ, ବନ୍ଧୁଶ୍ଚକୁ ଦେଖନ୍ତୁ। ତ ଆମେ ଦେଖିଲେ କ'ଣ ବଟା ରହିଛି, ଆମେ ଜାଣିଛେ ବଟା ଲଘୁ, କିନ୍ତୁ ସଂଯୁକ୍ତ ବର୍ଣ୍ଣ ଯେହେତୁ ଅଛି ବନ୍ଧୁ ବନ୍ଧୁ, ତ ସେଥିପାଇଁ ସିଏ କ'ଣ କଲା ଗୁରୁ କରିଦେଲା। ତାପରେ ଦନ୍ତନନ୍ଦ ଏଇଟା ହର୍ଷୁକାର ଅଛି, ଆମେ ଜାଣିଛେ ସଂଯୁକ୍ତ ବର୍ଣ୍ଣ ହର୍ଷୁକାର ରହିଛି ଯେହେତୁ ବି ଲଘୁ ହେଇଥାନ୍ତା। ତା ପରବର୍ତ୍ତୀ ବର୍ଣ୍ଣଟି ଦେଖନ୍ତୁ ତାଲବେଶ ଚ ଅଛି, ସେଥିପାଇଁ ସିଏ ବି ହେଇଗଲା ଆମର ଗୁରୁ କରିଦେଲା। ବାକି ତାଲବେଶ ଚ ଯେ ସଂଯୁକ୍ତ ବର୍ଣ୍ଣ ମତଲବ ଗୁରୁ ନୁହେଁ, ସଂଯୁକ୍ତ ମତଲବ ପୂର୍ବଟା ହିଁ ମାନେ ପୂର୍ବକୁ ହିଁ ସେ ଗୁରୁ କରିଥାଏ। ତ ଏଠି ସଂଯୁକ୍ତ ବର୍ଣ୍ଣ ରହିଛି, ସଂଯୁକ୍ତ ବର୍ଣ୍ଣର କିଛି ମାତ୍ରା ବି ନାହିଁ କି ନାହିଁ, ଖାଲି ସଂଯୁକ୍ତ ବର୍ଣ୍ଣ ଅଛି, ତାହେଲେ ସିଏ ହେଉଛି ଆମର ଲଘୁ। ଏଇପରି ଦେଖିବା। ଆଉ ଗୋଟେ ଦେଖିବ କେମିତି, ଆସନ୍ତୁ ଦେଖିବା ସର୍ବମ, ଦେଖିବା ସର୍ବମ। ତ ଦନ୍ତେଶ ଅଛି, ଆମେ ଜାଣିଛେ ଲଘୁ ହେବା କଥା, କିନ୍ତୁ ବର ରେପ୍ ଯେହେତୁ ଏଠି ସଂଯୁକ୍ତ ବର୍ଣ୍ଣ ତେଣୁ ସିଏ ରହିଲା ଏସ୍। ବରେର ଏସ୍ କେମିତି ହେଲା? ଅନୁସ୍କାର ଅଛି, ଅନୁସ୍କାର ଲାଗିଲେ ସିଏ ହେଇଯିବ ଏସ୍ ମତଲବ ଗୁରୁ। ତ ମୋ ହେଲା ଆମର ଲଘୁ। ଲଘୁଟା ହେଉଛି ଲଘୁ କିଏ? ଲଘୁ ହେଉଛି I, ଆଉ ଗୁରୁ ହେଉଛି ଏସ୍। ଟିକେ ଦେଖିବେ ମୋ ପର ପୂର୍ବ ଭିଡ଼ିଓ ଗୁଡ଼ା ଦେଖିଲେ ଜାଣିପାରିବେ। ଠିକ୍ ଅଛି, ତାପରେ ଉଦାହରଣ କ'ଣ ଦେଇଛି ନା ଅସ୍ୟ ଉଦାହରଣରେ ଏଇ ଉଦାହରଣ ଚତ୍ୱାର ପାଦ ହୁଅନ୍ତି, ପ୍ରତିପାଦ ଏକାଦଶ ବର୍ଣ୍ଣ ଅଛି ସନ୍ତି, ଲକ୍ଷଣ ଅନୁସାରେ ପ୍ରତିପାଦରେ ଜଗଣ ତଗଣ ଜଗଣ ଗୁରୁଦେବ ଅସ୍ତି। ଅତ ଅସ୍ୟ ଉଦାହରଣ ଉପେନ୍ଦ୍ର ବଜ୍ର ବିବେଚନ। ଠିକ୍ ଅଛି।